ଚୋରଘର ସବୁଦିନ ଅନ୍ଧାର ନଥାଏ। ବିଧବା ମହିଳାଙ୍କ ସହିତ ଚାଲିଥିବା ପରକୀୟା ପ୍ରୀତି ଧରାପଡ଼ିବା ପରେ ଥାନାରେ ଉଭୟ ପ୍ରେମୀ ଯୁଗଳ ଲିଖିତ ରାଜିନାମାରେ ବିବାହ କରିବାକୁ ରାଜି ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଲୋଇସିଙ୍ଗା ଥାନା ଅଧୀନ କୁଟାସିଙ୍ଗା ଗ୍ରାମରେ। କୁଟାସିଙ୍ଗା ଗ୍ରାମର ଉଗ୍ରେଶନ ମେହେରଙ୍କ ପୁଅ ଗତ 3 ବର୍ଷ ତଳେ ମନମୁଣ୍ଡା ଅଞ୍ଚଳର ଜଗନ୍ନାଥ ମେହେରଙ୍କ ଝିଅ ପିଙ୍କିକୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ପ୍ରାୟ 10 ମାସ ତଳେ ଉଗ୍ରେଶନଙ୍କ ପୁଅଙ୍କ ଅକାଳ ମୃତ୍ୟୁ ହୋଇଥିଲା। ତା ପରଠାରୁ ପିଙ୍କି ନିଜ ଶ୍ୱଶୁର ଉଗ୍ରେଶନଙ୍କ ଘରେ ରହି ଆସୁଥିଲେ। ତେବେ ଇତିମଧ୍ୟରେ ନିଜ ପଡ଼ୋଶୀ ଥିବା ଗ୍ରାମର ଜନୈକ ଯୁବକଙ୍କ ସହିତ ପିଙ୍କିଙ୍କ ଅନୈତିକ ସମ୍ପର୍କ ଗଢ଼ି ଉଠିଥିଲା। ଗତକାଲି ଉଗ୍ରେଶନଙ୍କ ଆଖିରେ ନିଜ ବୋହୂର ଏଭଳି ସମ୍ପର୍କ ଧରାପଡ଼ିବା ପରେ ଗାଁ ଲୋକଙ୍କ ସହାୟତାରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନାରେ ଆଲୋଚନା ତଥା ବିଚାର ବିମର୍ଶ ହେବା ପରେ ସମ୍ପୃକ୍ତ ଯୁବକ ଜଣକ ପିଙ୍କିଙ୍କୁ ସ୍ତ୍ରୀ ଭାବେ ଗ୍ରହଣ କରିବାକୁ ରାଜି ହୋଇଥିବା ଜଣାପଡ଼ିଛି। ଏନେଇ ଏକ ରାଜିନାମା ଥାନାରେ ଲେଖାଯିବା ସହିତ ଅଳ୍ପ ଦିନ ମଧ୍ୟରେ ଉଭୟ କୋର୍ଟ ମ୍ୟାରେଜ୍ କରିବେ ବୋଲି ଲୋଇସିଙ୍ଗା ଥାନା ଅଧିକାରୀ ବାମଦେବ ସଂଖ୍ୱାଳ ସୂଚନା ଦେଇଛନ୍ତି। ପିଙ୍କିଙ୍କ ବର୍ଷକର ଏକ ପୁତ୍ର ସନ୍ତାନ ଥିବାବେଳେ ଘଟଣାଟି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଲୋଇସିଙ୍ଗାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।